ଖୁଲୁଛି ବୁଢ଼ାବଳଙ୍ଗ ଓ କାଂସ ପାଂଶ ନଈ। ବାଲେଶ୍ୱର ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ଗାଁ, ଘରେ ପଶିଲା ପାଣି, ଚିନ୍ତାରେ ଲୋକେ। ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଓଡ୍ରାଫ୍ ଟିମ୍। ଲଗାଣ ବର୍ଷା ଫଳରେ ଭଦ୍ରକ ସହରରେ ସ୍ଥିତି ବେହାଲ। ମ୍ୟୁନିସିପାଲର ଅନେକ ୱାର୍ଡ ଜଳମଗ୍ନ। ଘରେ ପଶିଲା ବର୍ଷା ପାଣି, ହନ୍ତସନ୍ତ ଲୋକେ। ପ୍ରଶାସନର ଅପାରଗତା ଫଳରେ କୃତ୍ରିମ ବନ୍ୟା ହେଉଥିବା ଅଭିଯୋଗ। ବାତ୍ୟା ଦାନା ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ତିନିଟି ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା, 92% ପରିବାରକୁ ସ୍ୱାଭାବିକ ହୋଇଛି ବିଦ୍ୟୁତ୍ ଯୋଗାଣ। 2 ଲକ୍ଷ ଏକର ଜମିରେ ଫସଲ ନଷ୍ଟ। ଏବେ ବି ଆଶ୍ରୟସ୍ଥଳୀରେ ଅଛନ୍ତି 1,10,470 ଜଣ। ବାଲେଶ୍ୱରରେ ବନ୍ୟା ସ୍ଥିତି ଉପରେ ରହିଛି ନଜର। ଭୁବନେଶ୍ୱର ଗଣେଶ ବିହାରରେ ମାତିଲେ ଲୁଟେରା। ଦମ୍ପତିଙ୍କୁ ବାହାର ପଟୁ ତାଲା ଦେଇ କଳା କନା ବୁଲାଇଲେ ଦୁର୍ବୃତ୍ତ। 3 ଲକ୍ଷ ଟଙ୍କା ସହ ଲ୍ୟାପଟପ୍, ସୁନା ଅଳଙ୍କାର, ମୋବାଇଲ ଲୁଟ୍ ଅଭିଯୋଗ। ଇନ୍ଫୋସିଟି ପୁଲିସର ତଦନ୍ତ ଜାରି। ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି। ଇସ୍ରାଏଲ ଇରାନ ବିବାଦରେ ମୁଣ୍ଡ ପୁରାଇଲା ସାଉଦି ଆରବ। ତେହେରାନରେ ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍କୁ ସାଉଦି ଆରବର ନିନ୍ଦା। ଇସ୍ରାଏଲ ଓ ଇରାନକୁ ସଂଯମତା ରକ୍ଷା କରିବାକୁ ଅପିଲ।